ମୁଁ ଗୋଟେ କଥା କହୁଛି, ଏଇଟା ଠିକ କି ନାହିଁ ମତେ ନିହାତି କମେଣ୍ଟ ଜଣେଇବେ। ଆ 5 ଜଣଙ୍କ ବିନା ଜୀବନ ପୁରା ଅନ୍ଧାର, ମାନେ ଜୀବନର କିଛି ମାନେ ହିଁ ନାହିଁ। ମାନେ ମୋ କହିବା ଅନୁସାରେ ଫାର୍ଷ୍ଟ ହେଲା ମା, ସେକେଣ୍ଡ ହେଲା ବାପା, ଥାର୍ଡ ହେଲା ଭାଇ, ଫୋର ହେଲା ଭଉଣୀ, ଫାଇଭ ହେଲା ଜୀବନ ସାଥୀ। ମତେ ତ ଲାଗେ 5 ଜଣ ନଥିଲେ ଗୋଟେ ଜୀବନର କିଛି ଗୋଟେ ଜୀବନ ବୋଲି ଗୋଟେ କିଛି ମାନେ ହିଁ ନାହିଁ। ମୁଁ ଯାହା ଭାବେ କି କାହିଁକି ନା ମା ଆମକୁ ନିଜ ଗର୍ଭରୁ ଜନ୍ମ କରିଥାଏ, ବହୁତ କଷ୍ଟରେ ସେ ଆମକୁ ବଢେଇଥାଏ। ବାପା ଯିଏକି ନିଜର ଇଚ୍ଛାକୁ ମାରିକି ସେ ଆମ ଇଚ୍ଛା ପୁରା କରିଥାନ୍ତି। ଆଉ ଭାଇ, ଭାଇ ତ ନଥିଲେ ନା ରାକ୍ଷୀ ପୂର୍ଣ୍ଣିମା ପୂରଣ ହେଇପାରିବ, ନା ଭଉଣୀ କୁହନ୍ତି ନା ଭାଇ ଭଉଣୀ, ସେଇ ଲାଇନ ଟା ପୁରା ହେଇପାରିବ। ଆଉ ଫୋର ରହିଲା ଭଉଣୀ, ଆଉ ଭଉଣୀ ନଥିଲେ ଗୋଟେ ଭଲ ସାଙ୍ଗର କମି ରହିଯିବ। ଆଉ ଜୀବନ ସାଥୀ, ଜୀବନ ସାଥୀ ତ ବିନା ଜୀବନ ଅଧୁରା, କାହିଁକି ନା ବାପା ମା ଯାହା ସହିତ ବାହାଘର କରିବେ ସିଏ ଆମ ଜୀବନ ସାଥୀ, ଆମେ ତା ସହ ହିଁ ଲାଷ୍ଟ ନିଶ୍ୱାସ ଯାକେ ବଞ୍ଚିବା। ତ ମୋର ତ ଏଇ ଲାଇଫରେ 5 ଜଣ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇଫରେ କି ନାହିଁ ନିହାତି ମତେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।